ଯେଉଁମାନେ ଧରନ୍ତୁ ଅଲରେଡି ଭ୍ୟାକ୍ସିନ୍ସ ନେଇଯାଇଛନ୍ତି, କିନ୍ତୁ ସେମାନଙ୍କୁ ବି ଯେତେବେଳେ ଇନଫେକ୍ସନ୍ ହେଉଛି ସେତେବେଳେ ସେମାନଙ୍କ କ୍ଷେତ୍ରରେ ପ୍ରାୟ ଆପାତତଃ ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ରେ ଭଲ ହେଇଯାଉଛି। କିନ୍ତୁ ଧରନ୍ତୁ ଯେଉଁମାନେ ଭଲନରେବଲ୍ ଗ୍ରୁପ୍ରେ ଅଛନ୍ତି, ଏଲ୍ଡରଲି ହେଲେ, ଛୋଟ ପିଲା ହେଲେ, କିମ୍ବା ପ୍ରେଗନେନ୍ସି ହେଲା, କିମ୍ବା ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍ ଷ୍ଟେଟ୍ସରେ ଅଛନ୍ତି, କି ଯେଉଁମାନେ ମର୍ବିଡ୍ଲି ଓବିଜ୍ ଅଛନ୍ତି, କି ଅନେକ ଗୁଡ଼ିଏ କୋମର୍ବିଡିଟି ଯେମିତି ଡାଇବେଟିସ୍, ହାଇପର୍ ଟେନ୍ସନ୍, ହାର୍ଟ ପ୍ରୋବ୍ଲେମ୍, ବ୍ରେନ୍ ଷ୍ଟ୍ରୋକ୍ ରହୁଛି, ସେଇମାନଙ୍କୁ ଅଧିକା କେୟାରଫୁଲ୍ ରହିବାକୁ ପଡ଼ିବ। ଆମର ସୋସାଇଟିରେ ନମ୍ବର କମିଯାଉଛି ବୋଲି ଆମେ ମାସ୍କ ନ ପିନ୍ଧିବା, ଆମେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାନି, ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ଆମେ ଭାବିବା କଥା ନୁହେଁ କି ଆମେ ଟୀକା ନେଇଛୁ ତ ଆମେ ଏନିଥିଙ୍ଗ ଆମେ କରିପାରିବା, ସେଇ ଜିନିଷଟା ଭୁଲ ହୁଏ। ତ ଆମର ସୋସାଇଟିରେ ଦ୍ୟାଟ୍ ଆୱାରନେସ୍ ହେଜ୍ ଟୁ ବି ସ୍ପ୍ରେଡ୍, ଯେଉଁଥିରେ କି ଆମେ ଶିକ୍ଷିତ ହେବା କି ଆମେ କୌଣସି ପଏଣ୍ଟ ଅଫ୍ ଟାଇମ୍ରେ ଏଇ ପ୍ୟାଣ୍ଡାମିକ, ଯେତେବେଳେ ପ୍ୟାଣ୍ଡାମିକ ରୋଲ୍ରୁ WHO ଏଇଟାକୁ କାଢି ନେବ, ତାପରେ ହିଁ ଆମେ ରିଲାକ୍ସ ହେଇପାରିବା। କିନ୍ତୁ ତା ଆଗରୁ ଆମକୁ ଏଇ ଯେଉଁ ଗୁଡ଼ିକ ବେସିକ୍ ଜିନିଷ ମେଣ୍ଟେନ୍ କରାହଉଛି ଗତ 2 ବା 1.5 ବର୍ଷ ହେଲାଣି, ସେଇ ସେଇ ଜିନିଷ ଗୁଡ଼ାକୁ ଆମକୁ ଷ୍ଟିଲ୍ ଷ୍ଟିକ୍ କରିକି ରହିବାକୁ ପଡ଼ିବ। ଏବଂ ତା ହିଁ ଗୋଟିଏ ମାତ୍ର ଉପାୟ ଯେଉଁଥିରେ କି ଆମେ ଦେଖିପାରିବା ସିଭିୟର ଡିଜିଜ୍ କମିବ, ଏବଂ ସିଭିୟର ଡିଜିଜ୍ କମିଲେ ମୋର୍ଟାଲିଟି ଡେଫିନେଟଲି କମିବ।